କହୁଛି କହିବ ଏ ସାରା ଦୁନିଆ କିଏ କହେ ଗୁରୁ ବିନା ଜ୍ଞାନ ପାଇ ହେବ। କବି ଶିଳ୍ପୀ ସଙ୍ଗୀତଜ୍ଞ ଅବା ଯେତେ ଯାଦୁଗର ଯେତେ ନାମ ତୁଲେ ଧର କାହା ଯୋଗେ ସୁବିଖ୍ୟାତ ଥରେ ପଚାର ପଚାର ଯାହା ସ୍ପର୍ଶେ ଗଣମଲ୍ଲୀ ମହକାଏ ବାସ ସେହିଙ୍କ ଗୁରୁ ଗୁରୁ ବିନା ନାହିଁ ଯଶ। ଗୁରୁ ହିଁ ଈଶ୍ୱରୀୟ ମନ ଗାଉଛି ଗାଇବ କିଏ କହେ ଗୁରୁ ବିନା ଜ୍ଞାନ ପାଇ ହେବ। ଚାହାନ୍ତିନି କେବେ ସିଏ ସୁଖ କି ପ୍ରତିଷ୍ଠା ରଖି ମନେ।